ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ଦିୱାଲି ଟୁ ଅଲ୍। ଆଜି ହେଲା ଦୀପାବଳି। ଦୀପାବଳି ଦିନ ସ୍କୁଲ ତ ଛୁଆଙ୍କର ପ୍ରାୟ ପ୍ରାୟ ଛୁଟି ଥାଏ, ପ୍ରାୟ ପ୍ରାୟ ନୁହଁ, ସମସ୍ତଙ୍କର ହିଁ ଛୁଟି ଥାଏ। ତ ପୁଅର ସ୍କୁଲ ଛୁଟି ଥିଲା। ଏଠି ସକାଳେ ସବୁ କାମ ସରେଇ ଦେଇକି ମୁଁ ଏକାଥରେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଆସିଯାଇଛି, ଟିକେ ମୁଁ ରେଡ଼ି ହେଇଯିବି। ଆଉ ଏଇଠୁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଦୀପାବଳି ଦିନ ସମସ୍ତଙ୍କ ଘରେ ବହୁତ କାମ ଥାଏ। ଯିଏ ଯେମିତି ନିଜ ନିଜ କାମ ସରେଇକି ଦୀପାବଳି ପାଇଁ ତାଙ୍କର ବହୁତ ଗୁଡ଼ିଏ ପ୍ରିପାରେସନ୍ ଥାଏ, ତାକୁ କରନ୍ତି। ଆମର ତ ଏଥର ଦୀପାବଳି ହେବନି, ସେମିତି ଛୁଆମାନଙ୍କ ପାଇଁ ଟିକେ କ'ଣ କରିଦେବୁ ଆଉ ଘରେ ଯେମିତି ନର୍ମାଲ୍ ପୂଜା ହୁଏ କରିବୁ। କାହିଁକିନା ଆମର ଜେଜେମା ଶାଶୁ ଚାଲି ଯାଇଥିଲେ, ତାଙ୍କୁ ବର୍ଷେ ହେଇନି। ତ ଏଇ ବର୍ଷ ଆମର କିଛି ବି ଫେଷ୍ଟିଭାଲ୍ ସେମିତି ସେଲିବ୍ରେସନ୍ ହେଉନି। ତାଙ୍କର 1 ଇୟର୍ ପରେ ଯାଇକି ଆମେ ଯେଉଁଟା ପୂଜା ପାଠ କରିବା କଥା କରିବୁ। ହେଲେ ବି ଛୁଆମାନେ ତ ମାନିବେନି ନା, ତ ତାଙ୍କ ପାଇଁ ଆମେ କ'ଣ ଟିକେ ସେମିତି ଖାଇବା ପାଇଁ ବନେଇଦେବୁ, ନର୍ମାଲ୍ ଘରେ ଯେମିତି ପୂଜା ହୁଏ କରିବୁ। ଦେଖନ୍ତୁ, ପୁଅକୁ ବି ଆଜି ଗାଧେଇ ପାଧେଇକି ମୋ ସାଙ୍ଗରେ ରେଡ଼ି କରିଦେଇଛି, ଆସିଯାଇଛି। ପୁଣି ତଳକୁ ଯିବି। ସକାଳ ହେଲେ ତ ସେଇ କିଚେନ୍ କାମ, କ'ଣ ରୋଷେଇ ହେବ। ଲାଉ ଗୋଟେ ଥିଲା, ଭାବିଲି ବାପାଙ୍କ ପାଇଁ ତାକୁ ସନ୍ତୁଳା କରିଦେବି। ତ ଏଇଠି ମୁଁ ସେ ଦେଖନ୍ତୁ ଲାଉ ବାପା ଆଣିଥିଲେ ତାକୁ ଜୁସ୍ ପାଇଁ, କିନ୍ତୁ ଲାଉଟା ବୋଧେ କଷି ଲାଉ ନୁହଁ, ଟିକେ ଟାଇଟ୍ ଲାଗୁଛି, ବୁଢ଼ା ଲାଉ। ସେଇଥିପାଇଁ ମୁଁ ତାକୁ ଜୁସ୍ କରିଲିନି, ତାକୁ କାଟିକି ସନ୍ତୁଳା କରିଦେବି ଭାବିଲି। ଆଉ ଏଇଟା କାଟି ଦେଉଛି। ଦେଖନ୍ତୁ କେତେ ଟାଇଟ୍ ଅଛି, ମୋତେ କାଟିବାରେ ବି କଷ୍ଟ ହେଉଛି। ପୁଅ ଦେଖ ସମସ୍ତଙ୍କୁ ହ୍ୟାପି ଦିୱାଲି କହୁଛି। ବ୍ରେକଫାଷ୍ଟ ସରେଇଦେଲୁ ଆମେ। ତାପରେ ଦେଖନ୍ତୁ ଦୁଇ ଜଣଙ୍କର ଆଜି ଛୁଟି, ଦୁଇ ଜଣ ବସି ବାହାରେ ଦୋଳିରେ ଖେଳୁଛନ୍ତି। ଆମ ସ୍ୱର୍ଣ୍ଣଚମ୍ପା ଗଛରେ ଦେଖ କେତେ ସୁନ୍ଦର ଫୁଲ ଫୁଟିଛି। ତାପରେ ଟିକେ ରେଷ୍ଟ କରିକି ଆମେ ଲଞ୍ଚର ପ୍ରିପାରେସନରେ ଲାଗିଯାଇଛୁ। ଦେଖନ୍ତୁ ପରିବା ଅଲରେଡ଼ି ସାନ ସବୁ କାଟି ଦେଇଛି, ମୁଁ ଏଠି ଡାଲି ବସେଇ ଦେଇଛି। ଏଠି ମୋର ରୋଷେଇ ଚାଲିଛି। ରୋଷେଇରେ ଆଜି ଭାବିଲୁ ଟିକେ ମିକ୍ସ ତରକାରୀ କରିଦେବୁ, ଡାଲି, ଖଟା, କ୍ଷୀରି। ଆଉ ଆଜି ତ ଅରୁଆ ଖାଆନ୍ତି, ତ ଅରୁଆ ଭାତ ହେବ। ତ ଦେଖନ୍ତୁ ଏଇଠି ମୋର ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ତା ସାଙ୍ଗରେ ମୁଁ ଏପଟରେ ଖଟା ବି ବସେଇ ଦେଇଛି, ଆଉ ଗୋଟେ ପଟରେ କ୍ଷୀରି ବି ବସେଇ ଦେଇଛି। ଆଜି ମୋ କ୍ଷୀର ଉତୁରିଗଲା, ଚଳିବ, ବେଶୀ ଉତୁରିନି। ଏ ତରକାରୀ ପାଇଁ ମୁଁ ମସଲା ରେଡ଼ି କରୁଛି। ଖଟା ବି ମୋର ହେଇଗଲା ରେଡ଼ି। କ୍ଷୀରି ଖଟା ସବୁ ରେଡ଼ି ହେଇଗଲା, ଡାଲି ବି ହେଇଗଲା। ଏଇଠି ମୁଁ ତରକାରୀ ପାଇଁ ମସଲା କଷଉଛି, ଆଉ ଗୋଟେ ପଟରେ ଭାତ ପାଣି ବସେଇ ଦେଇଛି। ଦେଖନ୍ତୁ ମୁଁ ବେଶୀ ତେଲରେ ଛଣାଛଣି କରିନି ପରିବାକୁ, ଖାଲି ଅଳ୍ପ ଟିକେ ତେଲରେ ସନ୍ତୁଳିକି ମୁଁ ମିକ୍ସ ତରକାରୀ କରିଛି। ଆ ରେସିପି ବି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ସେୟାର କରିବି, ଅଳ୍ପ ତେଲରେ କେମିତି ମୁଁ ମିକ୍ସ ଭେଜ୍ କରୁଛି। ଆଉ ଏଇଟା ଭୋଜି ଷ୍ଟାଇଲ୍ର ଟେଷ୍ଟ ବି ଲାଗେ, ବେଶୀ ତେଲରେ ଛାଣିବା ପାଇଁ ବି ପଡ଼େନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତା'ର। ଏକାଥରେ ଆମେ ବେଶୀ କରିକି ତରକାରୀ କରିଦେଇଛୁ, ରାତିରେ ବି ହେଇଯିବ ଆଉ ଦିନରେ ବି ହେଇଯିବ। ସନ୍ଧ୍ୟାବେଳେ ଛୁଆ ସବୁ ଫଟକା ଫଟେଇବେ, ସେଇଠି ତ ଆମେ ରହିଲେ ପୁଣି ରୋଷେଇ କରି ହେବନି କହିକି ଏକାଥରେ ସବୁ ରୋଷେଇବାସ ସାରିକି ଆମେ ବାସ୍ ରାତିକି ପୁରୀ ରଖିଦେଇଛୁ। ରୋଷେଇ ସରିଯାଇଛି। ଆଜି ଆମର କଦଳୀ ପତ୍ରରେ ଖାଇବା ହେଉଛି। ଦେଖନ୍ତୁ ସମସ୍ତେ ବସିଯାଇଛନ୍ତି, କଦଳୀ ପତ୍ରରେ ବଢ଼ା ହେଇଛି ଭାତ, ଡାଲି, ଖଟା, କ୍ଷୀରି, ତରକାରୀ। ମୋତେ କଦଳୀ ପତ୍ରରେ ଖାଇବା ବହୁତ ଭଲ ଲାଗେ। ଆପଣମାନଙ୍କୁ ସମସ୍ତଙ୍କୁ ଦେଇ ଏଠି ମୁଁ ବି ବସିଯାଇଛି ଖାଇବା ପାଇଁ। କଦଳୀ ପତ୍ରର ଖାଇବା ମଜା ହିଁ ଅଲଗା। ଦେଖନ୍ତୁ, ସନ୍ଧ୍ୟାବେଳେ ପୁଅ ଯାଇ ତା ବାପା ସାଙ୍ଗରେ କେତେ ଗୁଡ଼ିଏ ଫଟକା ନେଇ ଆସିଛି। ଏଇଠି ମା ପୂଜା କରୁଛନ୍ତି। ଆମର ତ ମୁଁ କହିଥିଲି, ସେମିତି ଦୀପାବଳି କିଛି ହେବନି, ଖାଲି ଘରେ ନର୍ମାଲି ଯେମିତି ପୂଜା କରନ୍ତି କରିଲୁ। ବାହାରେ ଆମର ଦୀପ ଫିପ ଲଗା ହେଇନି କି ଲାଇଟ୍ସ ଫାଇଟ୍ସ କିଛି ଲଗା ହେଇନି। ନର୍ମାଲି ଟିକେ ଠାକୁର ପୂଜା କରିଦେଇଛନ୍ତି। ଦେଖନ୍ତୁ ଆମ ଠାକୁର। ଆମର ତ ରଙ୍ଗୋଲି ବି ତିଆରି ହେଇନି। ପାଖ ଦିଦିଙ୍କ ଘର ବାହାରେ ହେଉଥିଲା, ମୁଁ ଯାଇକି ଟିକେ ଦେଖିଦେଇ ଆଇଲି। ତାଙ୍କର ସରି ବି ନଥିଲା। ଏଇଠି ଛୁଆମାନେ ସବୁ ଏବୁ, ଏଇଠି କୁମ୍ପି ଅଛି ଏଇ। ତାଙ୍କର ହଁ, ସେଇଠି ଫଟକା ସେଇଠି ଯା। ଫୁଟଉଛନ୍ତି। ପୁଅଠୁ ଗୋଟେ କୁମ୍ପି ମାଗି ମୁଁ ବି ଶେଷରେ ଲଗେଇ ଦେଇଛି। ଏଇଠୁ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରେ ଆପଣମାନେ ସବୁ ଭଲରେ ଲାଗିଛି ଥିବେ। ଲାଗିଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଛୁଆଙ୍କୁ ଦେଖିକି କ୍ରାକର୍ସ ୟୁଜ୍ କରନ୍ତୁ। ଧନ୍ୟବାଦ।